ମା ହରଚଣ୍ଡୀଙ୍କ ପୀଠରେ ରଜ ଉତ୍ସବ ପାଳିତ ହୋଇଛି। ପହିଲି ରଜଠାରୁ ଶେଷ ରଜ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ମା ହରଚଣ୍ଡୀଙ୍କ ପୀଠ ବେଶ ଉତ୍ସବ ମୁଖରିତ ହୋଇଥିଲା। ପହିଲି ରଜରେ ମା ଶାନ୍ତ ଗମନୀୟ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ରଜ ସଂକ୍ରାନ୍ତି ଦିନ ମା ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେଇଥିଲେ। ଶେଷ ରଜରେ ମାଙ୍କ ଅନ୍ନପୂର୍ଣ୍ଣା ବେଶରେ ଭକ୍ତଙ୍କୁ ଦର୍ଶନ କରିଥିଲେ। ରଜ ପର୍ବ ଅବସରରେ ଅନେକ ଦୋକାନ ବଜାର ଖୋଲିବା ସହିତ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ମାଙ୍କ ମହିମା ଅପାର, କହି ହବନି। ନିଜ ମା ଯେମିତି ଜନ୍ମ କରେ ତାର ଗୁଣ ଗାଇ ହବନି, ସେମିତି ଆମ ମାର ବି ଗୁଣ ଗାଇ ହବନି। ଆମ ମାର ମହିମା ଅଶେଷ ଅଛି। ମା କେତେ ମାନେ କେତେ ଇଏ ଅନୁଭୂତି ଆମର ଅଛି। ଯାହା ମାଗିବେ, ଆମର ମାନସିକ ଯାହା କରିବେ, ମାଙ୍କ ପାଖରେ ତାହା ପାଇବେ। ମାଙ୍କର ସବୁବେଳେ ଆଶୀର୍ବାଦ ଆମ ଉପରେ ଅଛି। ଆମେ ଛୋଟବେଳୁ ସମସ୍ତେ ଆମେ ଆସୁ। ଆମର ଗ୍ରାମ ଦେବତୀ କହିବାକୁ ଗଲେ ଆମର ଯେକୌଣସି ବାହାଘର କିମ୍ବା କୌଣସି କାର୍ଯ୍ୟ ଯାହା ଘରେ ହୁଏ, ଶୁଭ କାର୍ଯ୍ୟ ସବୁ ଆସି ମାଙ୍କ ପାଖରେ ଆଗେ ପାଳନ କରାଯାଇଥାଏ। ତେଣୁକରି ମାଙ୍କର ମହିମା ପ୍ରବଳ ଅଛି, ବହୁତ ଅଛି, ଆଉ ବହୁତ ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି। ମାଙ୍କର ଏଇ ରଜ ହଉଛି ମୁଖ୍ୟ ପର୍ବ। 3 ଦିନ ଧରି ଏ ପର୍ବ ଚାଲି ରହେ। ପ୍ରଥମ ଦିନ ମାଙ୍କର ହଉଛି ଶାନ୍ତ ରୂପ ଏବଂ ସେ ବେଶ କରାଯାଏ। ଦ୍ୱିତୀୟ ଦିନ ସଂକ୍ରାନ୍ତି ଦିନ ଜଗଦାତ୍ରୀ ବେଶ ଏବଂ ଲାଷ୍ଟ ଶେଷ ରଜ ଦିନ ଅନ୍ନପୂର୍ଣ୍ଣା ବେଶରେ ସଜ୍ଜିତ ହୁଅନ୍ତି। 3 ଦିନ ଯାକ ପ୍ରବଳ ଲୋକ ଏଠି ଭିଡ଼ ହୁଅନ୍ତି।